କ'ଣ ଥିଲା ସେଦିନର ଲୋମହର୍ଷଣକାରୀ ଦୃଶ୍ୟର ସତ୍ୟତା, ଯେଉଁ ଭିଡ଼ିଓଟି ସାରା ଇଣ୍ଡିଆକୁ ହଲାଇ ଦେଇଥିଲା? ଦୁଇଟି ଯୁବତୀଙ୍କୁ ଲଙ୍ଗଳା କରି ରାସ୍ତାରେ ଚଲାଇ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ହେଲା ମଣିପୁର ରାଜ୍ୟର ଚୁରାଚାନ୍ଦପୁର ଡିଷ୍ଟ୍ରିକ୍ଟର। ଆସନ୍ତୁ ଜାଣିବା ଡାର୍କ ସାଇଡ୍ ଅଫ୍ ଓଡ଼ିଶାରେ ଭିଡ଼ିଓର ସତ୍ୟତା। ଭାରତରେ ଦକ୍ଷିଣ ପୂର୍ବରେ ଅବସ୍ଥିତ ଥିବା ରାଜ୍ୟ ହେଉଛି ମଣିପୁର। ଯେପରି ଓଡ଼ିଶାରେ ବହୁତ ପ୍ରକାରର ଟ୍ରାଇବାଲ ପିପୁଲ ବାସ କରନ୍ତି, ଯଥା ସାନ୍ତାଳ, କନ୍ଧ, କୋଲ୍ହ, ସୌରା ଏବଂ ବଣ୍ଡା ଇତ୍ୟାଦି, ସେହିଭଳି ମଣିପୁରରେ ବାସ କରୁଥିବା ଟ୍ରାଇବାଲ ପିପୁଲ ଗୁଡ଼ିକ ହେଲେ ମୈଟି, ନାଗା ଏବଂ କୁକିସ୍। ଏମିତି ତ ମଣିପୁରରେ 33ଟି ଟ୍ରାଇବ୍ ବାସ କରନ୍ତି, କିନ୍ତୁ ସବୁଠାରୁ ଅଧିକ ହେଲେ ମୈଟି, ନାଗା ଏବଂ କୁକି ଟ୍ରାଇବ୍। ମୈଟି ହେଉଛି ମଣିପୁରର 80% ଜନଜାତି, ଯେଉଁମାନେ ଭ୍ୟାଲିରେ ବାସ କରନ୍ତି, ଅର୍ଥାତ୍ ସମତଳ ଭୂମିରେ ବାସ କରନ୍ତି। ନାଗା ଏବଂ କୁକି ହେଲେ 20% ଜନଜାତି, ଯେଉଁମାନେ ପାହାଡ଼ି ଇଲାକାରେ ବାସ କରନ୍ତି। କୁକି ସମ୍ପ୍ରଦାୟର ଲୋକମାନେ ହେଉଛନ୍ତି ଇଣ୍ଡିଆର ସବୁଠାରୁ ଡିସଆଡ଼ଭାଣ୍ଟେଜରେ ରହୁଥିବା ଜନଜାତି, ଯାହାକୁ ଆମେ ନିଷ୍ପେଷିତ ଜାତି ବୋଲି କହୁ। ସାଧାରଣତଃ ଏମାନଙ୍କର ଧର୍ମ ହେଉଛି ଖ୍ରୀଷ୍ଟିଆନିଟି। ଏମାନେ ମଣିପୁରର ନର୍ଥ ଇଷ୍ଟରେ ଚୁରାଚାନ୍ଦପୁର ଡିଷ୍ଟ୍ରିକ୍ଟର ପାହାଡ଼ି ଇଲାକାରେ ବାସ କରନ୍ତି, କିନ୍ତୁ ମୈଟି ଟ୍ରାଇବର ଲୋକମାନେ ସମତଳ ଭୂମିରେ ବାସ କରନ୍ତି। ସାଧାରଣତଃ ଏମାନେ ହେଲେ ହିନ୍ଦୁ। ଏହି ଦୁଇଟି ଜାତି ଭିତରେ ବିଗତ 100ରୁ 200 ବର୍ଷ ହେବ ଧର୍ମକୁ ନେଇ କିମ୍ବା ପ୍ରାଇଭେଟ୍ ପ୍ରପର୍ଟିକୁ ନେଇ କିମ୍ବା ଜାତିବାଦକୁ ନେଇ ବାରମ୍ବାର ବିବାଦ ହୋଇଆସିଛି। ତେଣୁ ମାର୍ଚ୍ଚ 27 ତାରିଖ 2023 ମସିହାରେ ମଣିପୁର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏମ୍ ଭି ମୁରଲୀଧରନ ଗୋଟାଏ ଅର୍ଡ଼ର ପାସ୍ କରିଥିଲେ। ଅର୍ଡ଼ରରେ ଥିଲା କି ମଣିପୁରର ଯେଉଁ ମେଜରିଟି କମ୍ୟୁନିଟି ଅଛନ୍ତି ମୈଟି, ତାଙ୍କୁ ସରକାରୀ ସ୍ତରରେ ସିଡ୍ୟୁଲ୍ ଟ୍ରାଇବ୍ର ମାନ୍ୟତା ଦିଆଯାଉ ଏବଂ ଯେଉଁ କୁକି ଟ୍ରାଇବ୍ର ଲୋକମାନେ ମିଆଁମାରରୁ ଆସି ପାହାଡ଼ି ଇଲାକାରେ ବାସ କରୁଛନ୍ତି, ନିଜ ନିଜ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତରଣ କରାଯାଉ। ଏଥିରେ କୁକି ଟ୍ରାଇବ୍ର ଲୋକ ଚିନ୍ତାରେ ପଡ଼ିଯାଇଥିଲେ। ତାଙ୍କ ମନରେ ଭୟ ଥିଲା କି ଯଦି ମୈଟି କମ୍ୟୁନିଟିର ଲୋକମାନଙ୍କୁ ସିଡ୍ୟୁଲ୍ ଟ୍ରାଇବ୍ର ମାନ୍ୟତା ଦିଆଯିବ, ତାହେଲେ ସେମାନେ ଆମ ପାହାଡ଼ି ଇଲାକା ଉପରେ ଜବରଦଖଲ କରିବେ ଏବଂ ଆମଠାରୁ ଆମ ଜମିଗୁଡ଼ିକୁ ଛଡ଼ାଇ ନେବେ। ବାସ୍, ଏଇଠାରୁ ଆରମ୍ଭ ହେଲା ଭାଓଲେନ୍ସ। ମେ 3 ତାରିଖ 2023 ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିଦ୍ରୋହ ସୃଷ୍ଟି ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷରୁ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ହଜାରରୁ ଅଧିକ ଲୋକ ଆହତ ହୋଇଥିଲେ। ଏବଂ ଠିକ୍ ମେ 4 ତାରିଖ ଦିନ ମୈଟି କମ୍ୟୁନିଟିର 800ରୁ 1000 ଲୋକ ଅସ୍ତ୍ରଶସ୍ତ୍ର ଧରି ଚୁରାଚାନ୍ଦପୁର ଡିଷ୍ଟ୍ରିକ୍ଟର ଲାଙ୍ଗଜା ଏବଂ ଚିଙ୍ଗଲାଞ୍ଜାମେଇ ଗ୍ରାମରେ, ଯେଉଁଠାରେ ବହୁ ସଂଖ୍ୟାରେ କୁକି ସମ୍ପ୍ରଦାୟର ଲୋକ ବାସ କରୁଥିଲେ, ସେଠାରେ ଧସେଇ ପଶିଥିଲେ। ଗ୍ରାମର ଶତାଧିକ ଲୋକ ଏବଂ ମହିଳାମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଦୁଇଟି କୁକି ସମ୍ପ୍ରଦାୟର ମହିଳାଙ୍କୁ ରାସ୍ତାରେ ଉଲଗ୍ନ କରି ଚଲାଇ ଚଲାଇ ଆଣିଥିଲେ ଏବଂ ସେଥିମଧ୍ୟରୁ ଜଣେ ମହିଳାକୁ ଅତ୍ୟନ୍ତ ବର୍ବରତାର ସହ ଧର୍ଷଣ କରିଥିଲେ। ଏଥିରେ ଉକ୍ତ ମହିଳାଙ୍କର ସ୍ୱାମୀ ଏବଂ ନାବାଳକ ଭାଇ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାରି ଦିଆଯାଇଥିଲା। ଉକ୍ତ ସମୟରେ ମେଟି ଲୋକମାନଙ୍କ ମଧ୍ୟରୁ କେହି ଜଣେ ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଭିଡ଼ିଓଟି ଜୁଲାଇ 19 ତାରିଖରେ ଭାଇରାଲ ହୋଇଥିଲା। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ କୁକି ଏବଂ ମେଟି ସମ୍ପ୍ରଦାୟର ସର୍ବମୋଟ 150 ଲୋକଙ୍କର ପ୍ରାଣହାନି ଘଟିଛି ଏବଂ 10,000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଭାଓଲେନ୍ସକୁ ରୋକିବା ପାଇଁ ସରକାରଙ୍କ ତରଫରୁ 50,000ରୁ ଅଧିକ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସ୍ଥିତି ସୁଧାରିବା ପାଇଁ ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସ ମଧ୍ୟ ସେ ଜାଗାରେ ନିୟୋଜନ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଛଅ ଜଣ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି ଏବଂ ଏହାର ତଦନ୍ତ ମଧ୍ୟ ଜାରି ରହିଛି। ଏହିପରି ତଥ୍ୟଜନିତ ଭିଡ଼ିଓ ଦେଖିବା ପାଇଁ ଡାର୍କ ସାଇଡ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର।